ଏକ ଜୀବନର ଗାଥା ପପୁରୁ ନବୀନ ପଟ୍ଟନାୟକ ହେବାର କଥା। ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେଲା ଯିଏକି ଭାରତୀୟ ମହିଳା ଓ ପୁରୁଷ ହକି ଟିମ୍କୁ ସାହାଯ୍ୟ କଲା, ସ୍ପନ୍ସର କଲା ଆଉ ଦେଶକୁ ସମ୍ମାନିତ ହେବାର ସୁଯୋଗ ଦେଲା। ଏହା ସହିତ ଆପଣଙ୍କର ଜାଣିବାର ଆବଶ୍ୟକତା ଅଛି ଯେ ଓଡ଼ିଶା ଯିଏ ନ୍ୟାସନାଲ୍ ହକି ଟିମ୍କୁ ସ୍ପନ୍ସର କରୁଛି ସେ ଦେଶର ଧନୀ ରାଜ୍ୟମାନଙ୍କ ମଧ୍ୟରେ ଗଣନା ହୁଏ ନାହିଁ। ଏ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଗତ 2 ଦଶନ୍ଧି ଠାରୁ ଅଧିକ ସମୟ ହେବ ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି। ସେ ସାଇଲେଣ୍ଟଲି କାମ କରନ୍ତି, ତାଙ୍କର ପରିବାର ଲୋକେ ତାଙ୍କୁ ପପୁ ବୋଲି ଡାକନ୍ତି, କିନ୍ତୁ ସେ ଓଡ଼ିଶାର ଜନତାଙ୍କ ପାଇଁ ଆଜି ନବୀନ ବାବୁ ସାଜିଛନ୍ତି। ଆପଣଙ୍କୁ ସବୁକିଛି କହିବି ନବୀନ ପଟ୍ଟନାୟକଙ୍କ ବିଷୟରେ, ଯିଏକି 20 ବର୍ଷରୁ ଅଧିକ ହେବ ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି। 50 ବର୍ଷ ବୟସରେ ଯିଏକି ନିଜ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ ଏବଂ ଆଜି ସେ ସବୁଠାରୁ ସଫଳ ମୁଖ୍ୟମନ୍ତ୍ରୀ ଲିଷ୍ଟ ସବୁଠାରୁ ଉପରେ ଅଛନ୍ତି। ନମସ୍କାର, ମୁଁ ସୌମ୍ୟ ଏବଂ ଆପଣ ଦେଖୁଛନ୍ତି RS ଓଡ଼ିଆ ମୋଟିଭେସନ୍। ନବୀନ ପଟ୍ଟନାୟକ 2000 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ ନିଜର ପିତାଙ୍କ ନାମରେ ବିଜୁ ଜନତା ଦଳ 2000 ମସିହାରେ ବନାଇଥିଲେ। ସେ 16 ଅକ୍ଟୋବର 1946 ମସିହାରେ କଟକରେ ଜନ୍ମଗ୍ରହଣ କରିଥିଲେ। 50 ବର୍ଷ ପର୍ଯ୍ୟନ୍ତ ସେ ବାହାରେ ରହିଥିଲେ, ଏମିତିକି ସେ ଯେତେବେଳେ ରାଜନୀତିକୁ ଆସିଲେ ତାଙ୍କୁ ରାଜ୍ୟର ଭାଷା ଓଡ଼ିଆ ମଧ୍ୟ ଆସୁନଥିଲା। ଏହାର ସବୁଠାରୁ ବଡ଼ କାରଣ ହେଲା ଯେ ସେ 7 ବର୍ଷ ବୟସରେ ଓଡ଼ିଶାରୁ ବାହାରକୁ ପଢ଼ିବା ପାଇଁ ପଳାଇ ଯାଇଥିଲେ। ତାଙ୍କର ପାଠପଢ଼ା ଡେରାଡୁନ୍ର ଡୁନ୍ ସ୍କୁଲରେ ହୋଇଥିଲା। ଦିଲ୍ଲୀ ୟୁନିଭର୍ସିଟିରୁ ଡିଗ୍ରୀ ହାସଲ କରିବା ପରେ ସେ ଅଧିକାଂଶ ସମୟରେ ଆମେରିକାରେ ରହୁଥିଲେ। ନବୀନ ପଟ୍ଟନାୟକଙ୍କ ପରିବାର ତାଙ୍କୁ ପପୁ ବୋଲି ଡାକନ୍ତି। ରାଜନୀତିରେ ଆସିବା ପାଇଁ ସେ କେବେ ମ୍ୟାରେଜ୍ କରିନାହାନ୍ତି। ଆକ୍ଚୁଆଲି ନବୀନ ପଟ୍ଟନାୟକ 50 ବର୍ଷ ବୟସରେ ରାଜନୀତିକୁ କ'ଣ ପାଇଁ ଆସିଲେ, ଏହା ହିଁ ଏକ ଇଣ୍ଟରେଷ୍ଟିଂ ଷ୍ଟୋରି। ଏପ୍ରିଲ 1997 କଂଗ୍ରେସର ପୁରୁଣା କର୍ମୀ, ସ୍ୱତନ୍ତ୍ରତା ସେନାନୀ, ଇଣ୍ଡିଆନ୍ ଏୟାରଫୋର୍ସର ପାଇଲଟ୍ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୟାନନ୍ଦ ପଟ୍ଟନାୟକ ମାନେ ବିଜୁ ପଟ୍ଟନାୟକଙ୍କର ମହାପ୍ରାୟଣ ଘଟିଲା। ବିଜୁ ପଟ୍ଟନାୟକ ଓଡ଼ିଶାର ବହୁତ ଲୋକପ୍ରିୟ ନେତା ଥିଲେ। ତାଙ୍କର ମୃତ୍ୟୁ ପରେ ଏମିତି ଲାଗିଲା କି ଓଡ଼ିଶାର ରାଜନୀତି ଯେପରି ବନ୍ଦ ହୋଇଯିବ। ସମସ୍ତେ ବିଜୁ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ବିଷୟରେ ଚିନ୍ତା କରୁଥିଲେ, ଆଉ ଏହି ସମୟରେ ଏଣ୍ଟ୍ରି ହେଲା ନବୀନ ବାବୁଙ୍କର। ନବୀନ ପଟ୍ଟନାୟକଙ୍କୁ କେବେ ରାଜନୀତିରେ ଆସିବାକୁ ଇଚ୍ଛା ନଥିଲା, କିନ୍ତୁ ପରିବାରର ଚାପରେ ଆସି ସେ ଓଡ଼ିଶାର ରାଜନୀତିରେ ସକ୍ରିୟ ହୋଇଥିଲେ। କିନ୍ତୁ ନବୀନଙ୍କୁ ଓଡ଼ିଶାରେ ଷ୍ଟାଣ୍ଡ କରିବା ଏତେ ସହଜ ନଥିଲା। ଏହାର ବଡ଼ କାରଣ ହେଲା ନା ତାଙ୍କୁ ଓଡ଼ିଶାର ସଂସ୍କୃତି ବିଷୟରେ କିଛି ଜଣାଥିଲା, ନା ଓଡ଼ିଶାର ଭାଷା ବିଷୟରେ ଜ୍ଞାନ ଥିଲା। ଏଥିପାଇଁ ତାଙ୍କୁ ଓଡ଼ିଶାର ଲୋକମାନେ ବହୁତ କ୍ରିଟିସାଇଜ୍ ମଧ୍ୟ କରିଥିଲେ, କିନ୍ତୁ ଧୀରେ ଧୀରେ ସେ ଓଡ଼ିଶାର ରାଜନୀତିରେ ନିଜର କାୟା ବିସ୍ତାର କରିଥିଲେ, ଆଉ ବିଗତ 20 ବର୍ଷ ଧରି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଛନ୍ତି। କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ଓଡ଼ିଶାର ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଏତେ ପସନ୍ଦ କ'ଣ ପାଇଁ କରନ୍ତି। ନମ୍ବର 1, ଓଡ଼ିଶାରେ ପ୍ରତିବର୍ଷ ବନ୍ୟା ବାତ୍ୟା ଆସେ ଓ ଏହାକୁ ମ୍ୟାନେଜ୍ କରିବା ପାଇଁ ମୁସ୍କିଲ ହୁଏ, କିନ୍ତୁ ସେ ବିଗତ 20 ବର୍ଷ ହେଲା ଏହି ପ୍ରାକୃତିକ ବିପର୍ଯ୍ୟୟକୁ ବହୁତ ଭଲ ଭାବରେ ନିୟନ୍ତ୍ରଣ କରିଛନ୍ତି। ନମ୍ବର 2, ସେ ମହିଳାଙ୍କ ମଧ୍ୟରେ ବହୁତ ଲୋକପ୍ରିୟ ନେତା ଅଟନ୍ତି। କାହିଁକି ନା ସେ ବିଭିନ୍ନ ସମୟରେ ମହିଳାମାନଙ୍କ ପାଇଁ ଅଲଗା ଅଲଗା ସ୍କିମ୍ ନେଇକି ଆସନ୍ତି। ନବୀନ ବାବୁଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ କଥା ହେବାକୁ ଗଲେ ସେ କେବେ ମ୍ୟାରେଜ୍ କରିନାହାନ୍ତି। ସେ 50 ବର୍ଷ ବୟସରେ ରାଜନୀତିରେ ପଦାର୍ପଣ କରିଥିଲେ, କିନ୍ତୁ ରାଜନୀତିକୁ ଆସିବା ପୂର୍ବରୁ ସେ ଅଧିକାଂଶ ସମୟ ଆମେରିକାରେ ରହିଥିଲେ। ଦିଲ୍ଲୀ ୟୁନିଭର୍ସିଟିରୁ ଡିଗ୍ରୀ ବି ହାସଲ କଲା ପରେ ସେ ସାଇକ୍ ଦିଲ୍ଲୀ ନାଁରେ ଓବରେ ହୋଟେଲରେ ଏକ ବୁଟିକ୍ ମଧ୍ୟ ଖୋଲିଥିଲେ। ନବୀନ ପଟ୍ଟନାୟକ ମଧ୍ୟ ଜଣେ ଉଚ୍ଚକୋଟୀର ଲେଖକ ଭାବେ ପରିଚିତ, କିନ୍ତୁ ଏବେ ନବୀନ ବାବୁ ରାଜନୀତିକୁ ଆସିଲା ପରେ ତାଙ୍କ ଲାଇଫ୍ଷ୍ଟାଇଲରେ ପରିବର୍ତ୍ତନ ଘଟିଛି। ଏବେ ତାଙ୍କର ନୂଆ ବନ୍ଧୁ ହେଉଛନ୍ତି ତାଙ୍କର କାର୍ଯ୍ୟକର୍ତ୍ତା ଏବଂ କୃଷକ ଭାଇମାନେ। କିନ୍ତୁ ବହୁତ କମ୍ ଲୋକ ଏକଥା ଜାଣନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କ ସ୍କୁଲ ଟାଇମ୍ରେ ହକି ଖେଳୁଥିଲେ, ସେ ସେତେବେଳେ ତାଙ୍କ ଟିମ୍ର ଗୋଲକିପର ରହୁଥିଲେ। ତେବେ ଏହା ଥିଲା ଓଡ଼ିଶାର ସଫଳତମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାହାଣୀ, ଯିଏକି ଆଜି କେବଳ ଓଡ଼ିଶାରେ ନୁହେଁ ସମଗ୍ର ଭାରତବର୍ଷରେ ପରିଚିତ ଆଉ ସମସ୍ତଙ୍କର ପ୍ରଶଂସାର ପାତ୍ର ମଧ୍ୟ ହୋଇଛନ୍ତି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ଶେୟାର ଆଣ୍ଡ ସବସ୍କ୍ରାଇବ୍।